ତମେ ଟିକେ ତାଙ୍କ ସାଥିରେ ପାଇପ୍ ଧରି ପକାଅ ତମେ ପିଲେ ଆରେ ପିଲେ ତମେ ପାଇପ୍ ଧରି ପକାଉନ ହଁ ହଁ ଏଥର ଟିକେ ଭଲ ଜିଲ୍ ଭେଇନି ପଳେଇବା ପାଣି ଛାଡ଼ ସଟ ଦେ କିଏ କରିଥିଲେ ଆପଣ କରିଥିଲେ ସେଇଠି ଯେତେବେଳେ ହେଇଥିଲା ନିଆଁ ମୁଁ ନିଆଳି ନଣ୍ଡ ଏଇଟା କ'ଣ ନ୍ୟୁଜ୍ ଏଇଟା ଦେଖନ୍ତୁ ଜଣେ
ধান কিয়ারি সেপটে যদি লাগিছে পুরো ওড়িয়া ଖରାରେ ଲାଗି ଯାଇଛି ନା କ'ଣ ତମର ତ ଅଛି ରଜୁଆରୀ କ'ଣ ମାନେ ଅଛି ନା କ'ଣ ଲାଗିଯିବ।